ଓଡ଼ିଶାର ପ୍ରଥମ ଶ୍ରମିକ ଭିତ୍ତିକ ୱେବ୍ ନ୍ୟୁଜ୍ ଚ୍ୟାନେଲ୍ ଶ୍ରମିକ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅମଜାଦ ଖାନ। ଆଜି ଶ୍ରମିକ ଏକ୍ସପ୍ରେସର ଶୁଭ ଉଦ୍ଘାଟନ ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ, ଓଡ଼ିଶା ଅସଂଗଠିତ ଶ୍ରମିକ ମହାସଂଘର ରାଜ୍ୟ ସାଂଗଠନିକ ସମ୍ପାଦକ, ଓଡ଼ିଶା ନିର୍ମାଣ ମଜଦୁର ସଭାର ଢେଙ୍କାନାଳ ଜିଲ୍ଲା ସଂଯୋଜକ ତଥା ଶ୍ରମିକ ଏକ୍ସପ୍ରେସର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ବାସୁଦେବ ସାହୁ। ସ୍ୱାଗତ କରୁଛି। ନମସ୍କାର। ଶ୍ରୀଯୁକ୍ତ ସାହୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଆଜି ଉଦ୍ଘାଟନ ହେବାକୁ ଯାଉଛି ଶ୍ରମିକ ଏକ୍ସପ୍ରେସ, ଯାହାକି ଏକ ଏମିତି ନ୍ୟୁଜ୍ ଚ୍ୟାନେଲ୍ ଯାହା ସ୍ୱତନ୍ତ୍ର ଭାବେ କେବଳ ଶ୍ରମିକମାନଙ୍କ ପାଇଁ କାମ କରିବ। ଏଭଳି ଏକ ସ୍ୱତନ୍ତ୍ର ଚିନ୍ତାଧାରା, ଏକ ଏଭଳି ଏକ ସ୍ୱତନ୍ତ୍ର ପରିକଳ୍ପନା ଆଗରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି କରିନଥିଲେ, ଯେଉଁଟାକି ଆପଣ ପ୍ରଥମ ଥର ପାଇଁ କରିବାକୁ ଯାଉଛନ୍ତି। ଏଭଳି ପରିକଳ୍ପନା ଆପଣ କିପରି ଭାବେ ଆପଣଙ୍କ ମାନେ ଦିମାଗକୁ ଆସିଲା? ଯଦି କୁହାଯାଏ, ପ୍ରତ୍ୟେକ ଶ୍ରମିକ ଜଣେ ଜଣେ ବିଶ୍ୱକର୍ମା। ଆଜି ବିଭିନ୍ନ କ୍ଷେତ୍ରରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, କଳକାରଖାନା କୁହାଯାଉ, ଖଣି ଖାଦାନ କୁହାଯାଉ, ଆପଣଙ୍କର କୃଷିଭିତ୍ତିକ ଶ୍ରମିକ କୁହାଯାଉ, ନିର୍ମାଣ ଶ୍ରମିକ କୁହାଯାଉ, ସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ହେଉ, ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ହେଉ, ଆଜି ସେମାନଙ୍କ ବିନା ଦେଶ ବା ରାଜ୍ୟର ଉନ୍ନତି ଅସମ୍ଭବ। ସବୁ କ୍ଷେତ୍ରରେ ଆଜି ଶ୍ରମିକମାନଙ୍କର ଝାଳ ବୁହା ପରିଶ୍ରମ ଦ୍ୱାରା ଆଜି ଦେଶ ଗଠିତ ହୋଇଛି। ଆଜି ଦେଖାଯାଏ, ଆଜି ଯେଉଁ କୋଭିଡ଼-19 ବିଶ୍ୱ ମହାମାରୀ ସାରା ପୃଥିବୀକୁ ଗ୍ରାସିଛି, ଏହି ସମୟରେ ଯଦି ଶ୍ରମିକମାନେ, ସେ ଦେଶ ଭିତର ଶ୍ରମିକ ହେଉ, ରାଜ୍ୟ ଭିତର ଶ୍ରମିକ ହେଉ ବା ପ୍ରବାସ ଶ୍ରମିକ ହେଉ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ସମୟରେ ଆମେ ଯଦି ଦେଖାଯିବ, ତାହେଲେ ଭାରତରେ ବା ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ପତ୍ରପତ୍ରିକା ବାହାରିଛି, କୌଣସି ନ୍ୟୁଜ୍ ଚ୍ୟାନେଲ୍ ଆଜି ସୁଦ୍ଧା ବାହାରି ନଥିଲା। ସେମାନଙ୍କର ସମସ୍ୟା, ସେମାନଙ୍କର ସୁଖ ଦୁଃଖ, ସେମାନଙ୍କର ଭଲ ମନ୍ଦକୁ ଲୋକଲୋଚନକୁ ଆଣିବା, ସରକାର ଉପରେ ପହଞ୍ଚିବା ଏବଂ ସରକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଶ୍ରମିକମାନେ ପହଞ୍ଚିବା, ମୁଁ ଭାବୁଛି ଏଇଟା ଉପଯୁକ୍ତ ସମୟ। ଏହି ସମୟରେ ଏହି ଚ୍ୟାନେଲର ପରିକଳ୍ପନା କରାଯାଇଛି। ଏହା ନିଶ୍ଚିତ ଭାବରେ ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀମାନଙ୍କୁ ସହାୟକ ହେବ। ଶ୍ରୀଯୁକ୍ତ ସାହୁ, ଜଣେ ଦକ୍ଷ ଶ୍ରମିକ ନେତା ହିସାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆପଣ ସୁପରିଚିତ ଅଟନ୍ତି। ତେବେ ଏଇ ଯେଉଁ ଶ୍ରମିକ ଏକ୍ସପ୍ରେସର ଯେଉଁ ପରିକଳ୍ପନା ଅଛି, ଏଇ ପରିକଳ୍ପନା କରିବା ପାଇଁ, ଏଭଳି ଏକ ପ୍ଲାଟଫର୍ମ ତିଆରି କରିବା ପାଇଁ ଆପଣ କେଉଁଠାରୁ ପ୍ରେରଣା ପାଇଲେ? କିଏ ଉତ୍ସାହିତ କରିଛି? ଯଦି ଦେଖାଯାଏ, ମୁଁ ଜଣେ ଶ୍ରମିକ ନେତା ହିସାବରେ ଓଡ଼ିଶାର ଗଳିକନ୍ଦି ବୁଲିଛି। ତଳ ସ୍ତରରେ ଶ୍ରମିକମାନେ ଯେଉଁଭଳିଆ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ଦାଦନ ଶ୍ରମିକ, ପ୍ରବାସୀ ଶ୍ରମିକଠୁ ଆରମ୍ଭ କରି ନିର୍ମାଣ ଶ୍ରମିକଠୁ ଆରମ୍ଭ କରି, ସେମାନେ ଯେଉଁଭଳିଆ ଦୟନୀୟ ଅବସ୍ଥାରେ ବିଭିନ୍ନ ସମୟରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କ ସହିତ କାମ କରିବା ଭିତରେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା, ସେମାନଙ୍କର ଅସୁବିଧା ହିଁ ମୋତେ ପ୍ରେରଣା ଦେଇଛି ଏଭଳି ଗୋଟେ ଚ୍ୟାନେଲ୍ କରିବା ପାଇଁ, ଯାହାଦ୍ୱାରା ସେମାନଙ୍କର ସମସ୍ୟା ସରକାରଙ୍କ ପାଖରେ ଏବଂ ମାଲିକମାନଙ୍କ ପାଖରେ ଏବଂ ସରକାରଙ୍କର ଯେଉଁ ଯୋଜନା ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ପାଇଁ ସେମାନଙ୍କର ସେମାନେ ମୋତେ ପ୍ରେରଣା ଦେଇଛି। ମୁଁ ଆଶା କରୁଛି ଏଇ ଆମ ଚ୍ୟାନେଲଟି ସେମାନଙ୍କର ସୁଖ ଦୁଃଖ ଭଲ ମନ୍ଦରେ ସାମିଲ ହେବ ଏବଂ ସେମାନଙ୍କର ଉପଯୁକ୍ତ ସରକାର ଯୋଜନା ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଉପଯୁକ୍ତ ମାଧ୍ୟମ ହେବ। ଏଇ ଚ୍ୟାନେଲ ମାଧ୍ୟମରେ ଯାହା ବି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ସୋସାଇଟିରେ ବା ସମାଜରେ, ଶ୍ରମିକମାନଙ୍କ କ୍ଷେତ୍ରରେ, ତେଣୁକରି ଏଥିରେ ବିଭିନ୍ନ ପ୍ରକାର ସମସ୍ୟା ନିଶ୍ଚିତ ଦେଖାଦେବ। ତେଣୁକରି କିଭଳି ଭାବରେ ଆପଣ ଏଇ ସମସ୍ୟାକୁ ସାମ୍ନା କରିବେ ଆଉ କିଭଳି ଏହାକୁ ପ୍ରତିହତ କରିକି ଆଗକୁ ବଢ଼ିବେ? ପ୍ରଥମ କଥା ହେଲା, ସମସ୍ୟା ତ ଆସିବ, କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି ଥିଲେ ଏବଂ ଶ୍ରମିକମାନଙ୍କ ପାଇଁ କାମ କରିବା ପରେ ଯଦି ଆଗ୍ରହ ଅଛି, ତାହେଲେ ସେ ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ଯେହେତୁ ତଳ ସ୍ତର ଯେଉଁ ଶ୍ରମିକ, ଗ୍ରାସରୁଟ୍ ଶ୍ରମିକମାନେ କାମ କରନ୍ତି, ସେମାନଙ୍କର ହକ୍, ସେମାନଙ୍କର ନ୍ୟାଯ୍ୟ ଦାବିକୁ ଏଇ ଚ୍ୟାନେଲ୍ ଦ୍ୱାରା ଉପସ୍ଥାପନ କରାଯାଇପାରିବ ଏବଂ ଯେହେତୁ ସେମାନଙ୍କ ସମସ୍ୟାକୁ ଆମେ ଉପସ୍ଥାପନ କରିବାକୁ ଯାଉଛେ, ସେମାନଙ୍କର ଆଶୀର୍ବାଦ, ମେହନତି ଲୋକମାନଙ୍କର ଆଶୀର୍ବାଦ, ଖଟିକା ଲୋକମାନଙ୍କର ଆଶୀର୍ବାଦ ଏବଂ ଯେଉଁମାନଙ୍କ ଦ୍ୱାରା ଦେଶ ନିର୍ମାଣ ହେଉଛି, ସେମାନଙ୍କର ଆଶୀର୍ବାଦ ଯଦି ଆମ ସହିତ ରହିଛି, ତାହେଲେ ଆଉ ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ଆସ୍ତେ ଆସ୍ତେ ମାଲିକ ଆଉ ଶ୍ରମିକମାନଙ୍କ ଭିତରେ ସମ୍ପର୍କ ଭଲ ରହିବ। ସମସ୍ତେ ସମସ୍ତଙ୍କ ଅଧିକାର ଦେବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ଏହାଦ୍ୱାରା ଦେଶର ବୃହତ୍ତର ଉନ୍ନତି ହେବ। ଆଜି ଶ୍ରମିକ ଏକ୍ସପ୍ରେସର ଉଦ୍ଘାଟନୀ ଉତ୍ସବ ବା ଉନ୍ମୋଚନ ଉତ୍ସବ। ଆଜି ଶ୍ରମିକ ଏକ୍ସପ୍ରେସର ଶୁଭ ଉଦ୍ଘାଟନ ଅବସରରେ ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଏବଂ ଜନସାଧାରଣଙ୍କୁ କ'ଣ ସନ୍ଦେଶ ଦେବେ? ଆଜିର ଏହି ଶୁଭ ଅବସରରେ ମୁଁ ଅଗଣିତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି। ଆମର ଶ୍ରମିକ ଏକ୍ସପ୍ରେସ୍ ୱେବ୍ ଚ୍ୟାନେଲ୍ ଶ୍ରମିକମାନଙ୍କ ପାଇଁ ଗୋଟେ ପରିବାର ସଦୃଶ ହେବ, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବ। ଆଶା କରୁଛି ସମସ୍ତ ଶ୍ରମିକ ଭାଇ ଭଉଣୀମାନେ, ସମସ୍ତ ଜନସାଧାରଣ ଏହାକୁ ସହଯୋଗ କରିବେ, ଏହାକୁ ଆଶୀର୍ବାଦ କରିବେ ଏବଂ ଏହାକୁ ଏହାର ଉତ୍ତରୋତ୍ତର କାମନା କରିବା ସହିତ ଏହି ଚ୍ୟାନେଲର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରିବେ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ। ଆମ ସହିତ ଥିଲେ ଶ୍ରମିକ ଏକ୍ସପ୍ରେସର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ବାସୁଦେବ ସାହୁ, ଯାହାଙ୍କ ସାଙ୍ଗରେ ଆମେ କଥା ହେଉଥିଲେ ଏଇ ଶ୍ରମିକ ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲର ସମ୍ପର୍କରେ। ଆମକୁ ସବିଶେଷ ବିବରଣୀ ଦେଲେ ତାର ଉଦ୍ଦେଶ୍ୟ ସମ୍ପର୍କରେ, ମହତ୍ୱାକାଂକ୍ଷା ସମ୍ପର୍କରେ ଆଉ ଶ୍ରମିକମାନଙ୍କ ପାଇଁ କେତେ ଦୂର ଇଏ କାର୍ଯ୍ୟକାରୀ ହୋଇପାରିବ, ସେ ବିଷୟ ନେଇକି ଆମକୁ ବିସ୍ତୃତ ବିବରଣୀ ଦେଲେ।